ସେ ଭୁକୁଛି, ଓଲାରି ପକାଉଛି ମାଟି, ଶୁଙ୍ଘି ଶୁଙ୍ଘି ଜାଣିପାରୁଛି କେଉଁଠି ଲାଗିଛି ଲ୍ୟାଣ୍ଡମାଇନ୍। ତା ଭୁକିବାର ଭାବ କହୁଛି ସିଏ ତା ଦେଶକୁ କେତେ ଭଲ ପାଏ। ଛୋଟିଆ ଜନ୍ତୁଟିଏ ହେଲେ ବି ତା ବୁଦ୍ଧି ପାଇଁ ୟୁକ୍ରେନର ଅନେକ ଲଢୁଆ ସୈନିକ ଆଜି ମୃତ୍ୟୁର ଯନ୍ତାରୁ ମୁକୁଳିବାକୁ ରାହା ପାଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ସେ ପ୍ରାୟ 200ରୁ ଅଧିକ ଲ୍ୟାଣ୍ଡମାଇନ୍ ବୋମା ଠାବ କରିଛି, ଆଉ ତାର ଏ କାମ ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ତାକୁ ଦେଇଛନ୍ତି ସାହସିକତାର ମେଡାଲ। ୟୁକ୍ରେନର ସନ୍ଧାନୀ କୁକୁର ପେଟ୍ରନ, ପ୍ରଜାତି ଜେକ୍ ରସେଲ୍ ଟେରିୟର, 200ରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡମାଇନ୍ ବୋମା ଠାବ କରି ଏବେ ଚର୍ଚ୍ଚାରେ। ମଣିଷ ଓ ପଶୁମାନଙ୍କ ସମ୍ପର୍କ ଅତି ନିବିଡ଼, ଅନେକ କ୍ଷେତ୍ରରେ ପଶୁମାନେ ମଣିଷମାନଙ୍କର ଜୀବନ ବଞ୍ଚାଇଥିବାର ଉଦାହରଣ ଆମ ସାମ୍ନାକୁ ଆସିଛି। ସେହିପରି ଏହି ତାଜା ଚିତ୍ର ଏବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଦେଖିବାକୁ ମିଳିଛି। ରୁଷର ଲଗାତାର ଆକ୍ରମଣ ଭିତରେ କିଭ୍ର ପେଟ୍ରନ୍ ନାମକ ସନ୍ଧାନୀ କୁକୁର ରଷୀୟ ସେନାମାନଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍କୁ ଖୋଜି ବାହାର କରିଛି। ଏହାଦ୍ୱାରା ୟୁକ୍ରେନ୍ର ସେନାମାନେ ମଧ୍ୟ ସଚେତନ ହୋଇଯାଇଛନ୍ତି। କୁକୁରକୁ ବିଶ୍ୱସ୍ତ ପ୍ରାଣୀ କୁହାଯାଉଥିବା ବେଳେ ୟୁକ୍ରେନ୍ର ସନ୍ଧାନୀ କୁକୁର ପେଟ୍ରନ୍ ନିଜ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ନିଜର ଗୁଣ୍ଡୁଚି ମୂଷା ଭଳି ଯୋଗଦାନ ଦେଇଛି। ଏପରି ଅସୀମ ସାହସ ଓ ଉଲ୍ଲେଖନୀୟ ସେବା ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର୍ ଜେଲେନ୍ସ୍କି ପେଟ୍ରନ୍ଙ୍କୁ ସାହସିକତା ପଦକରେ ସମ୍ମାନିତ କରିଛନ୍ତି। କାନାଡ଼ାର ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋଙ୍କ ୟୁକ୍ରେନ୍ ଗସ୍ତ ସମୟରେ ତାଙ୍କ ଉପସ୍ଥିତିରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର୍ ଜେଲେନ୍ସ୍କି ପେଟ୍ରନ୍ ଓ ତା'ର ମାଲିକଙ୍କୁ ପଦକରେ ସମ୍ମାନିତ କରିଛନ୍ତି। ବାସ୍ତବିକ ଜୀବନରେ ଏବେ ମହାନାୟକ ପାଲଟିଥିବା ପେଟ୍ରନ୍ଙ୍କୁ ଯେତେବେଳେ ସମ୍ମାନିତ କରାଯାଇଥିଲା ସେତେବେଳେ ସେ ଭୁକିଥିଲା ଓ ତା'ର ଲାଞ୍ଚ ହଲାଇ ସମସ୍ତଙ୍କ ହୃଦୟ କିଣିଦେଇଥିଲା। ପେଟ୍ରନ୍ର ସୁନ୍ଦରତାକୁ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ଖୁସି ହେବା ସହିତ ମନ ଖୋଲି ହସିଥିଲେ। କାନାଡ଼ାର ରାଷ୍ଟ୍ରପତି ଟ୍ରୁଡୋ ମଧ୍ୟ ପେଟ୍ରନ୍ର ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।